ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା କେବଳ ଦୁଇଟି ସାମଗ୍ରୀରେ ମିଠା, ତାହା ବି ବଜାରଠୁ ବି ବହୁତ ଟେଷ୍ଟି ଆଉ ବହୁତ ଶସ୍ତା। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ନେଇଛି ଗୋଟେ ଛୋଟ ଗିନାରେ ଗିନାଟେ ଆଲମଣ୍ଡ, ଯେଉଁଟାକି ମୁଁ ଗରମ ପାଣିରେ 15ରୁ 20 ମିନିଟ୍ ଭିଜେଇ ଦେଇଥିଲି। ତ ଆପଣଙ୍କୁ ରାତି ସାରା ବି ଭିଜେଇବାକୁ ପଡ଼ିବନି। ତ ଗରମ ପାଣିରେ ଭିଜେଇଲା ପରେ ଆପଣ ହାତରେ ଏମିତି ଦଳିଦେଲେ ପୁରା ଆରାମସେ ଚୋପା ଛାଡ଼ିଯିବ। ତ ମୁଁ ଏମିତି ସେଇ ହିସାବରେ ମୁଁ ଏଠି ଚୋପା ଛଡ଼େଇ ନେଇଛି। ତ ଆପଣ ବି ରାତି ସାରା ନ ଭିଜେଇକି ଏମିତି ଗରମ ପାଣିରେ ପକେଇଲେ ଚୋପା ଆରାମସେ ବାହାରିଯିବ। ତାକୁ ରଖିବା ସାଇଡ଼ରେ। ଆମର ଯେଉଁ ପାଣି ଟିକେ ଟିକେ ଅଛି ଆମର ଯେଉଁ ଆଲମଣ୍ଡରେ, ତାକୁ ଆମେ ଏଠି ପୋଛି ନେବା। ତ ଯେହେତୁ ଆପଣ ଯଦି ଆଲମଣ୍ଡକୁ ପୋଛିବେନି, ତ ପାଣି ଥାଇକି ଯଦି ଗ୍ରାଇଣ୍ଡ କରିବେ, ତ ଚିକଣ ହେଇକି ଗ୍ରାଇଣ୍ଡ ହେଇଯିବ, ତ ଆମର ମିଠାଟା ଭଲ ଲାଗିବନି। ତ ଆପଣଙ୍କୁ ଯଦି ପସନ୍ଦ ତ ସେମିତି ବି କରିପାରିବେ, କିନ୍ତୁ ମୁଁ ଟିକେ ଆଜିର ମିଠାଟା ଟିକେ ଦରଦରା ଟାଇପ୍ର ରଖିଛି, ଖାଇଲେ ଯେମିତି ମିଠାଟା ପାଟିକି ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ପୋଛିଲା ପରେ ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ତାକୁ ସବୁ ଆଲମଣ୍ଡକୁ ପୋଛିଲା ପରେ ଆଡ଼୍ କରିନେଇଛି। ଯଦି ଆପଣ ପାଣି ଥାଇକି ଗ୍ରାଇଣ୍ଡ କରୁଛନ୍ତି ତ ଚିକଣ ଟିକେ ହେଇଯିବ, ତ ମିଠା ବି ବନିବ, କିନ୍ତୁ ଆପଣ ଏମିତି ଯଦି ବନାଉଛନ୍ତି ଖାଇଲା ବେଳେ ଆପଣଙ୍କୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ଏଇ ମିଠା ବନେଇବାକୁ କିଛି ବହୁତ ଜିନିଷ ନେବାକୁ ପଡ଼ିବନି, କେବଳ ଦୁଇଟା ଜିନିଷରେ ମିଠା ଘରେ ଆରାମସେ ବନେଇ ପାରିବେ। ତ ଆକୁ ଆମେ ଟିକେ ଦରଦରା ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଫାଇନ୍ ପେଷ୍ଟ ହେଇନି କିନ୍ତୁ କି ବେଶୀ ବଡ଼ ବଡ଼ ପିସ୍ ହେଇନି, ଟିକେ ଖଦଡ଼ା ଟାଇପ୍ର ଗ୍ରାଇଣ୍ଡ ହେଇଛି। ଏମିତି ବନେଇଲେ ମିଠାଟା ବହୁତ ହି ବଢ଼ିଆ ଲାଗିବ, ଆଉ ଏତେ କମ୍ ଜିନିଷରେ ଆପଣ ବଜାରଠୁ ବି ବହୁତ ଶସ୍ତା ମିଠା ଆପଣ ଘରେ ବନେଇ ପାରିବେ, ଆଉ ଟେଷ୍ଟ ବହୁତ ହି ବଢ଼ିଆ। ତ ଏଠି ମୁଁ ନେଇଛି ଗୋଟେ, ମାନେ ଗୋଟେ କପ୍ ଏଠି ଚିନି ନେଇଛି। ତ ପାଣି ଦେବି, ଅଧ କପ୍ରୁ ବି ଟିକେ କମ୍ ପାଣି ଦେଇଛି ଏଠି। ତ ଏଠି ହାଇ ଫ୍ଲେମ୍ରେ ବଏଲ୍ କରିନେବା। ତ ଏଠି 2ରୁ 3 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ଗୁଜୁରାତିକି ଛେଚିକି ପକେଇଛି। ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ବଜାରଠୁ ଯେଉଁ କିଣା ଗୁଣ୍ଡ ପକାଇବା ଅପେକ୍ଷା ଆପଣ ଫ୍ରେଶ୍ ଛେଚିକି ପକାଇଲେ ମିଠାର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତ ଆମେ ଏଠି ଚେକ୍ କରିନେବା, ଯେମିତି ଆମର ଗୋଟେ ତାରର ଏଠି ଶିରା ବନିବ। ତ ଆପଣ ଜମାରୁ 2 ତାର ବାଲା ଶିରା ବନେଇବେନି, ଯଦି ବନେଇବେ ମିଠାଟା ଟାଣ ହେଇଯିବ, ମିଠା ଭଲ ବନିବନି। ତ ଆଉ ଥରେ କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ଏଠି ଗୋଟେ ତାର ବନୁଛି। ତ ଗ୍ୟାସ୍ର ଏଇଠି ଆମେ ଏଠି ଲୋ କରିନେବା। ଯେଉଁ ଆଲମଣ୍ଡକୁ ଆମେ ଏଠି ଗ୍ରାଇଣ୍ଡ କରିକି ରଖିଥିଲେ, ଏଠି ପକାଇ ନେବା। ଆଉ ବହୁତ ସହଜ ପ୍ରଣାଳୀ, ଆପଣ କେହି ବି ହେଲେ ଏଇ ମିଠା ସହଜରେ ଆପଣ ବନେଇ ପାରିବେ ଘରେ। ଏଠି ସବୁ ଆଲମଣ୍ଡକୁ ମୁଁ ଏଠି ଆଡ଼୍ କରିନେଇଛି। ତ ଏଠି କରେଇ ଛାଡ଼ିଲା ଯାଏଁକେ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଯେକୌଣସି ପର୍ବପର୍ବାଣି ହେଉ କି କିମ୍ବା ଘରକୁ କୁଣିଆ ଆସିଲେ ଯଦି ମିଠା ବନେଇବାକୁ ଚାହୁଁଛନ୍ତି, ଏ ରେସିପିଟା ମଷ୍ଟ ଟ୍ରାଏ କରନ୍ତୁ, ଆଉ ବହୁତ ହି କମ୍ ସମୟରେ ବନିଯାଉଛି। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ମାନେ କରେଇ ଛାଡ଼ି ଆସିଲାଣି। ଆପଣ କାଜୁରେ ବନେଇଥିବେ, ବାଦାମରେ ବନେଇଥିବେ, ଆଲମଣ୍ଡରେ ବନାନ୍ତୁ, ହେଲ୍ଦି ସହିତ ମିଠା ବହୁତ ଟେଷ୍ଟି। ତ ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେଇଛି। ତ ମୁଁ ଏଠି ନେଇଛି ଗୋଟେ ଶାଢ଼ୀର ଯେଉଁ କଭର, ଯେଉଁ ଜରି ଆସୁଛି, ମୁଁ ସେଇ ଜରି ଗୋଟେ ନେଇଛି ଏଠି। ଆପଣ ଚାହିଁଲେ ବଟର ପେପର ବି ୟୁଜ୍ କରିପାରିବେ। ତ ଟିକେ ଘିଅ ଏଠି ମୁଁ ଆପ୍ଲାଏ କରିନେଇଛି, ଟିକେ ଗୁଆ ଘିଅ। ଯେଉଁ ଆଲମଣ୍ଡର ଏଠି ଯେଉଁ ଆମେ ବନେଇଥିଲେ ପେଷ୍ଟକୁ ଏଠି ପକାଇ ନେବା। ତ ଟିକେ ଭଲସେ ଏଠି ମିକ୍ସ କରିନେବା। ତ ବହୁତ ଗରମ ଅଛି। ତ ଉପର ଜରିରେ ଟିକେ ଘିଅ ଆପ୍ଲାଏ କରିବାକୁ ମୁଁ ଭୁଲି ଯାଇଥିଲି। ଆପଣ ନିଶ୍ଚୟ ଟିକେ ଲଗାଇବେ, ନହେଲେ ଉପର ପଟେ ଲାଗିଯିବ। ତ ସ୍ପ୍ରେଡ଼ କଲା ପରେ ଆପଣଙ୍କୁ ଯେତିକି ମୋଟା ପତଳା ଦରକାର, ସେଇ ହିସାବରେ ମୁଁ ଏଠି ଗୋଟେ ବେଲଣା କାଠି ନେଇଛି। ହାଲକା ହାତରେ ଟିକେ ସ୍ପ୍ରେଡ଼ କରିନେବେ। ତାକୁ ଆମେ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ମୁଁ ଏଠି କିଚେନ୍ କାଉଣ୍ଟରରେ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ ଅଧଘଣ୍ଟା। ତ ଏଠି ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ତ ସାଇଡ଼୍ ଯାକ ଆମେ ଏମିତି କାଟି ନେବା। ଆପଣ ଚାହିଁଲେ ଉପରେ ସିଲଭର ୱାର୍କ ବି ଦେଇପାରିବେ। ଯେତିକି ଚଉଡ଼ାର ଆପଣଙ୍କୁ ମିଠା ଦରକାର, ସେଇ ହିସାବରେ ଆପଣ ଏଠି କାଟି ନେବେ। ଯେମିତି ଆପଣ କାଜୁ କତଲିର ସେପ୍ ଦେଖୁଛନ୍ତି, ସେଇ ହିସାବରେ ଆପଣ କାଟି ନେବେ, ନହେଲେ ଆପଣ ସ୍କୋୟାର ସାଇଜରେ ବି କାଟିପାରିବେ। ବହୁତ ହି ଟେଷ୍ଟି ମିଠା ବନିଥିଲା। ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣଙ୍କର ମିଠା କେମିତି ବନିଥିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରିବେ। ଦେଖିପାରୁଥିବେ, ମିଠା ଆରାମସେ ବାହାରି ଯାଉଛି। ଆପଣ ଏମିତି ଷ୍ଟୋର୍ କରିକି ବି ରଖିପାରିବେ। ତ ଦେଖିପାରୁଥିବେ, ଗୋଟେ ଛୋଟ ଗିନା ଆମର ଆଲମଣ୍ଡରେ କେତେ ସାରା ମିଠା ବନିକି ଏଠି ରେଡ଼ି ହେଇଗଲା। ତ ଆପଣଙ୍କୁ ଦେଖାଉଛି, ମିଠା ବହୁତ ଟାଣ ନାହିଁ, ନରମ ନାହିଁ। ତ ବଜାରର ଯେମିତି ମିଠା, ସେଇ ଟାଇପ୍ର ମିଠା ହେଇଥିଲା। ତ ଏନ୍ଜୟ କରନ୍ତୁ।